ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଟପିକକୁ ନେଇଯାଉଛି। ଆଜି ମୁଁ ଏକାନ୍ତରେ ବସିବା ବେଳେ ଭାବିଲି, ମଣିଷ ଗର୍ବ କାହିଁକି କରେ? ପୁଣି ସେ ପର ମୁହୂର୍ତ୍ତରେ ଦୁଃଖ କାହିଁକି ପାଏ? କ'ଣ ରହିଛି ପ୍ରକୃତ ସତ୍ୟସତ୍ୟତା? ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଏ ହେଉଛନ୍ତି ମୋ ଇଷ୍ଟ, ଦିନ ଆରମ୍ଭରେ ବିଦ୍ୟମାନ ଆଉ ଶେଷରେ ମଧ୍ୟ। ସାଙ୍ଗମାନେ, ଗର୍ବ ଏକ ଏମିତି ଗୋଟେ ଖରାପ ଗୁଣ ଯାହା ଜୀବନକୁ ନିଃସ୍ୱ କରିଦେବ। ଏହାର ଭୌତିକ କାରଣ ମଧ୍ୟ ରହିଛି। ଗର୍ବ ଅହଙ୍କାର ଦେବତାମାନଙ୍କ ପାଖରେ ତ ସମ୍ଭବ ହୋଇନି, ଆମେ ତ ନର୍ମାଲ ମଣିଷ। ତେବେ ଚାଲନ୍ତୁ ଜାଣିବା ଦେବତାଙ୍କ ଗର୍ବ କ'ଣ ଥିଲା। Thanks. ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଆଜିର ସଜେଇଥିବା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି? ତେବେ ଡେରି ନକରି ଚାଲନ୍ତୁ ଜାଣିବା କାହିଁକି ମଣିଷ ଗର୍ବ କଲେ ଦୁଃଖ ପାଏ। ତେବେ ଡେରି ନକରି ଦେଖନ୍ତୁ କ'ଣ ପାଇଁ। ଗର୍ବଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଦିନକର କଥା, ସୁଦର୍ଶନ ମହାପ୍ରଭୁ ମନେ ମନେ ଚିନ୍ତା କରି ଭାବୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଦକ୍ଷିଣ ହସ୍ତରେ ଧାରଣ କରିବା ଯୋଗୁଁ ସେ ସବୁ ଯୁଗରେ ବିଜୟ ଲାଭ କରୁଛନ୍ତି। ଶ୍ରୀକୃଷ୍ଣ ତ ଅନ୍ତର୍ଯାମୀ। ଶ୍ରୀ ସୁଦର୍ଶନଙ୍କର ଏହି ଗର୍ବ କଥା ଜାଣିପାରି ଭଗବାନ ମହାପ୍ରଭୁ ହନୁମାନଙ୍କ ମାଧ୍ୟମରେ ସୁଦର୍ଶନଙ୍କ ଗର୍ବକୁ ଭାଙ୍ଗି ସୁଦର୍ଶନଙ୍କର ଚକ୍ରାକୃତିକୁ ଖମ୍ବାକୃତି କରିଦେଲେ। ଶ୍ରୀହରି ସେତେବେଳେ କଥା ଦେଲେ, କଳିଯୁଗରେ ମୁଁ ଯେତେବେଳେ ଜଗନ୍ନାଥ ହୋଇ ଲୀଳା କରିବି, ସୁଦର୍ଶନଙ୍କୁ ହସ୍ତରେ ଧାରଣ ନ କରି ତାଙ୍କୁ ମୋ ବାମ ପାଖରେ ଏକ ଭଙ୍ଗ ଆକୃତି କରି ରଖିବି।